ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କର ରାସ ପଞ୍ଚାଧ୍ୟାୟୀ ବିଷୟରେ। ଏହା ଆଲୋଚନା କରିବା ପୂର୍ବରୁ ଆମକୁ ରାସ ବିଷୟରେ କିଛି ଜାଣିବାକୁ ହେବ। କାବ୍ୟମୋଦୀ ରସିକମାନଙ୍କ ପକ୍ଷରେ ରାସର ରସ ହେଉଛି ଶୃଙ୍ଗାର ରସ, କିନ୍ତୁ ତତ୍ତ୍ୱ ଜିଜ୍ଞାସୁ ଭକ୍ତମାନଙ୍କ ପାଇଁ ଏହି ରାସର ରସ ଶାନ୍ତ ରସ ଅଟେ। ବସ୍ତୁତଃ ରାସଲୀଳାର ଦୁଇଟି ରୂପ ସ୍ପଷ୍ଟ, ଗୋଟିଏ ବାହ୍ୟ ରୂପ ଓ ଅନ୍ୟଟି ଗୁହ୍ୟ। ଯୋଗମୂଳକ ଭକ୍ତିଧର୍ମ ପ୍ରଚାର କରିବା ଭାଗବତ ଗ୍ରନ୍ଥର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାରେ ଯୁଗେ ଯୁଗେ ବହୁ ମୁନି, ମହାତ୍ମା, ମହାପୁରୁଷ, କବି, ଶିଳ୍ପୀ ଓ ସିଦ୍ଧ ସନ୍ଥଙ୍କର ଆବିର୍ଭାବ ଘଟିଅଛି। ସେମାନଙ୍କ ଅଲୌକିକ କ୍ରିୟାକର୍ମ ମଧ୍ୟ ଲୋକସ୍ମୃତିରେ ସଞ୍ଚିତ ହୋଇ ରହିଅଛି। ଏହିପରି ଜଣେ କାଳଜୟୀ କବି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ପଞ୍ଚସଖା ଯୁଗର କବି। ଉତ୍କଳରେ ଗୋଟିଏ ବ୍ରାହ୍ମଣ ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ଏହି ବ୍ରାହ୍ମଣ ଶାସନ ହେଉଛି ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନ। ପିତା ଭଗବାନ ଦାସ ଥିଲେ ଜଣେ ପୁରାଣ ପଣ୍ଡା ଓ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ଜଗନ୍ନାଥ ଦାସ ଭାଦ୍ରବ ମାସ ଶୁକ୍ଲପକ୍ଷ ରାଧାଷ୍ଟମୀ ତିଥିରେ ବୁଧବାର ମଧ୍ୟାହ୍ନରେ ଭୂମିଷ୍ଠ ହୋଇଥିଲେ। ରାଧାଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିବାରୁ ଲୋକମାନେ ଜଗନ୍ନାଥ ଦାସଙ୍କୁ ରାଧାଙ୍କର ଅଂଶାବତାର ବୋଲି କହୁଥିଲେ। ଜଗନ୍ନାଥ ଦାସଙ୍କର ଜନ୍ମ ତାରିଖ ବିଷୟରେ ସାଧାରଣତଃ ମତଭେଦ ଦେଖାଦିଏ। ତାଙ୍କର ଜନ୍ମ ବିଷୟରେ କାହିଁକି, ତାଙ୍କର ମୃତ୍ୟୁ ବିଷୟରେ ତଥା ତାଙ୍କ ଶିଷ୍ୟମାନଙ୍କ ବିଷୟରେ ମଧ୍ୟ ମତଭେଦ ଦେଖାଦେଇଥାଏ। ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଏ ସମ୍ପର୍କରେ ଏକ ପ୍ରାମାଣିକ ଗ୍ରନ୍ଥ ହେଲେ ମଧ୍ୟ ଜଗନ୍ନାଥ ଦାସଙ୍କ ଜନ୍ମ 1487 ଖ୍ରୀଷ୍ଟାବ୍ଦରେ ହୋଇଥିଲା ବୋଲି ଉଲ୍ଲେଖ ରହିଅଛି। କିନ୍ତୁ ମହାମହୋପାଧ୍ୟାୟ ପଣ୍ଡିତ ସଦାଶିବ ମିଶ୍ରଙ୍କ ସମେତ ଅଧିକାଂଶ ଆଲୋଚକଙ୍କ ମତରେ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ଚରିତାମୃତ ଓ ଅଧିକାଂଶ ଆଲୋଚକଙ୍କ ମତରେ ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ, କିନ୍ତୁ ପ୍ରେମସାର ତନ୍ତ୍ର ଅନୁସାରେ ତାଙ୍କ ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ କମଳା ଦେବୀ। ପୁଣି ଏକଥା ସର୍ବସମ୍ମତ ଯେ ଜଗନ୍ନାଥ ଦାସ ଚିତ୍ତଧାରୀ ସନ୍ନ୍ୟାସୀ ଥିଲେ, ଅଥଚ ପ୍ରେମସାର ତନ୍ତ୍ର ମତରେ ସେ କୃଷ୍ଣପ୍ରିୟାଙ୍କୁ ବିବାହ କରିଥିଲେ। ପୁନଶ୍ଚ ଉକ୍ତ ଗ୍ରନ୍ଥ ମତରେ ଜଗନ୍ନାଥ ଦାସ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ଭୂମିଷ୍ଠ ହୋଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ଅନୁଗ୍ରହରୁ ସନ୍ତାନ ଲାଭ କରିଥିବାରୁ ପିତା ଭଗବାନ ଦାସ ପୁତ୍ରର ନାମ ରଖିଥିଲେ ଜଗନ୍ନାଥ। ପୂର୍ବଜନ୍ମର ସଂସ୍କାର ହେତୁ ଅଳ୍ପ ବୟସରେ ସେ ସମସ୍ତ ବିଦ୍ୟା ଆୟତ୍ତ କରିପାରିଥିଲେ। କୈଶୋର ଅତିକ୍ରାନ୍ତ ହେବା ପୂର୍ବରୁ ସେ ଅମରକୋଶ, କଲା ବ୍ୟାକରଣ ଏବଂ ସଂସ୍କୃତ ପୁରାଣ କାବ୍ୟ ନାଟକାଦି ଅଧ୍ୟୟନ କରିସାରିଥିଲେ। ଏହି ସମୟରେ ଯଜୁର୍ବେଦ ଓ ସାମବେଦର ସଂହିତାମାନ ତାଙ୍କର କଣ୍ଠସ୍ଥ ଥିଲା। କେତେକଙ୍କ ମତରେ ସେ 60 ବର୍ଷ କାଳ ଜୀବିତ ଥିଲେ। ଅନ୍ୟ କେତେକ ଆଲୋଚକ ମତରେ ତାଙ୍କର ଜୀବନକାଳ 80 ବର୍ଷରୁ ଊଣା ନୁହେଁ। ଠିକ୍ ସେହିପରି କେତେକ ଆଲୋଚକଙ୍କ ମତରେ ଜଗନ୍ନାଥ ଦାସ ଶେଷ ସମୟରେ ଶ୍ରୀମନ୍ଦିରର ରତ୍ନସିଂହାସନରେ ଏକ ଅପୂର୍ବ ଜ୍ୟୋତି ସହ ଏକୀଭୂତ ହୋଇଯାଇଥିଲେ। ତାଙ୍କର ମର ଶରୀର ମନ୍ଦିରରୁ ଅଦୃଶ୍ୟ ହୋଇଯାଇଥିଲା। ଅନ୍ୟ ଏକ ମତ ହେଉଛି ତାଙ୍କ ଆତ୍ମା ସ୍ଥୂଳ ଶରୀର ତ୍ୟାଗ କରି ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗରେ ଲୀନ ହୋଇଗଲା ଏବଂ ତାଙ୍କର ମର ଶରୀରକୁ ଶିଷ୍ୟମାନେ ସାତଲହଡ଼ି ମଠରେ ସମାଧି ଦେଲେ। କେତେକ ଆଲୋଚକ ମତରେ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ହରିଦାସ। ମତାନ୍ତରେ ପ୍ରଧାନ ଶିଷ୍ୟ ହେଉଛନ୍ତି ଗୁରୁ ନାମଧାରୀ ଦ୍ୱାରକା ଜଗନ୍ନାଥ ଦାସ। ଏହି ଦ୍ୱାରକା ଜଗନ୍ନାଥ ଦାସଙ୍କର ପ୍ରକୃତ ନାମ ମହେଶ୍ୱର ଦାସ। ଜଗନ୍ନାଥ ଦାସ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କ ଗ୍ରନ୍ଥମାନଙ୍କ ମଧ୍ୟରେ ଭାଗବତ, ଅର୍ଥକୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଗୁଣ୍ଡିଚା ବିଜେ, ଫୁଲତୋଲା, ଦୀକ୍ଷା ସମ୍ବାଦ, ଗଜସ୍ତୁତି, ମନଃ ଶିକ୍ଷା, ଗୁପ୍ତ ଭାଗବତ, ଉଦ୍ଧବ ଜଣାଣ, ମହାଭାରତ, ପାଷାଣ୍ଡ ଦଳନ, ଦହି ଖେଳ, ଉଷା ହରଣ କାବ୍ୟ, ଗୋଲକ ସାରୋଦ୍ଧାର, ପଶା ପର୍ବ, କେଲିମାଲିକା, ଇନ୍ଦ୍ରମାଲିକା, ଗୁପ୍ତ ଗୀତା, ଭକ୍ତି ଚନ୍ଦ୍ରିକା, ପ୍ରମୋଦ ଚିନ୍ତାମଣି, ଅକ୍ରୂର ବୋଲି, ଇତିହାସ ପୁରାଣ, ବୋଲେ ହୁଁ ଗୀତ, ଛୋଟ
ଛାଟ ଛାଟ, ଭବିଷ୍ୟମାଳିକା, ପଞ୍ଚଭୂତ ଗୀତା, କାଲିୟ ଦଲନ, 16 ଚୌପଦୀ, ପଦ୍ମକଳ୍ପଟିକା, ଅଲଙ୍କାର ବୋଲି, ଗୋପୀ ଭାଷାର ଅର୍ଥ, ମାଲା ନିର୍ଣ୍ଣୟ, ଶ୍ରୀ ସତ୍ସଙ୍ଗ, ରୁକ୍ମିଣୀ ମାଳିକା, କସନ ସାଗର ଗୀତା, ବଜ୍ର କବଚ ଆଦି ପ୍ରଧାନ। ତାଙ୍କର ଅନେକ ଗ୍ରନ୍ଥ ଅଦ୍ୟପି ଅପ୍ରକାଶିତ ରହିଛି। ସେ ଅନେକ ସଂସ୍କୃତ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି। ଜଗନ୍ନାଥ ଦାସଙ୍କର 2 ଗଦ୍ୟ ରଚନା ହେଉଛି ତୁଲାବୀଣା ଓ ବ୍ରହ୍ମଗୀତା। 1509 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ପୁରୀ ଆସିଥିଲେ। ଏହିଠାରେ ଜଗନ୍ନାଥ ଦାସ ତାଙ୍କୁ ଭେଟିଥିଲେ। ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଅତି ବଡ଼ି ଉପାଧି ଦେଇଥିଲେ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶ କ୍ରମେ ମତ୍ତ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ଦେଇଥିଲେ। ଜଗନ୍ନାଥ ଦାସ ଥିଲେ ଉତ୍କଳୀୟ ବୈଷ୍ଣବ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ପର ସମର୍ଥକ। ତାଙ୍କର ମନ୍ତ୍ର ଥିଲା ରାଧା ମନ୍ତ୍ର, ଜପ ଥିଲା ଅଣାକାର ଏବଂ ସେ ଅତି ବଡ଼ି ସମ୍ପ୍ରଦାୟର ଥିଲେ। ଜଗନ୍ନାଥ ଦାସଙ୍କର ଭାଗବତ ଗ୍ରନ୍ଥର ତୁଳନା ନାହିଁ। ତାଙ୍କର ଭାଗବତର ଗୋଟିଏ ବିଷୟ ହେଉଛି ଆଲୋଚ୍ୟ ରାସ ପଞ୍ଚାଧ୍ୟାୟୀ। ବ୍ୟାସ ବିରଚିତ ମୂଳ ସଂସ୍କୃତ ଭାଗବତରେ ଦଶମ ସ୍କନ୍ଧ ଅନ୍ତର୍ଗତ 29, 30, 31, 32, 33 ଏହି 5 ଅଧ୍ୟାୟ ରାସ ପଞ୍ଚାଧ୍ୟାୟୀ ଭାବରେ ପରିଚିତ। କିନ୍ତୁ କବି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ 30, 31, 32, 33, 34 ବା ଦଶମ ସ୍କନ୍ଧର ଗୋପଲୀଳାକୁ ରାସ ପଞ୍ଚାଧ୍ୟାୟୀ କୁହାଯାଏ। ସଂସ୍କୃତ ଭାଗବତର ଏହା ଆକ୍ଷରିକ ଅନୁବାଦ ପରି ଲାଗୁଥିଲେ ମଧ୍ୟ ଏହା ଭାବାନୁବାଦ ଅଟେ। ଜଗନ୍ନାଥ ଦାସ ସଂସ୍କୃତ ଭାଗବତର ଭାବାନୁବାଦ କରିଥିଲେ ମଧ୍ୟ ଯେପରି ମନେ ହୁଏ ରାସ ପଞ୍ଚାଧ୍ୟାୟୀରେ ସେ ଆକ୍ଷରିକ ଅନୁବାଦ କରିଛନ୍ତି। ଅଥଚ ଏହି 5 ଅଧ୍ୟାୟର ରଚନା କାଳରେ ସେ ଏକ ମୌଳିକ ଓ ସ୍ୱତନ୍ତ୍ର ସଂଯୋଜନା ମଧ୍ୟ କରିଅଛନ୍ତି, ଯେଉଁଥିପାଇଁ ସଂସ୍କୃତ ଓ ଓଡ଼ିଆ ଭାଗବତର ରାଧାକୃଷ୍ଣ ତତ୍ତ୍ୱ ମଧ୍ୟରେ ଦୃଷ୍ଟି ଆକର୍ଷଣକାରୀ ପାର୍ଥକ୍ୟର ସୂଚନା ମିଳୁଅଛି। ତାହା ବୃନ୍ଦାବତୀ ଚରିତ୍ରକୁ କେନ୍ଦ୍ର କରି। ସଂସ୍କୃତ ଭାଗବତର ରାସଲୀଳା ପ୍ରସଙ୍ଗରେ ବ୍ୟାସଦେବ କୌଣସି ଗୋପବଧୂର ନାମୋଲ୍ଲେଖ କରିନାହାନ୍ତି, କିନ୍ତୁ ଜଗନ୍ନାଥ ଦାସ ବୃନ୍ଦାବତୀର ନାମୋଲ୍ଲେଖ କରିଛନ୍ତି। ଶ୍ରୀକୃଷ୍ଣ ଅନ୍ତର୍ଦ୍ଧାନ ହେବା ପରେ ଯେଉଁ ସୁକୃତକାରିଣୀ ସହିତ ଏକାନ୍ତରେ ମିଳିତ ହୋଇ ପୁଣି ତାକୁ ପରିତ୍ୟାଗ କରି ଚାଲି ଯାଇଥିଲେ, ଜଗନ୍ନାଥ ଦାସ ତାହାରି ନାମ ଦେଇଛନ୍ତି ବୃନ୍ଦାବତୀ। 30 ଅଧ୍ୟାୟ ହେଉଛି ରାସ ପଞ୍ଚାଧ୍ୟାୟୀର ପ୍ରଥମ ଅଧ୍ୟାୟ। ଅଧ୍ୟାୟର ପ୍ରାରମ୍ଭରେ ଶ୍ରୀକୃଷ୍ଣ ବିଚାର କରୁଛନ୍ତି ଯେ ଅନେକ ଜନ୍ମର ଅନେକ ତପସ୍ୟା ପରେ ମୋର ଭକ୍ତମାନେ 16 ସହସ୍ର ଗୋପନାରୀ ରୂପରେ ବ୍ରଜଭୂମିରେ ଆବିର୍ଭୂତ ହୋଇଛନ୍ତି। ଆଜି ସେମାନଙ୍କର ଆଶା ପୂର୍ଣ୍ଣ କରିବି। ଏହି କଥା ଚିନ୍ତା କରି ବଂଶୀରେ ବିରହର ସ୍ୱର ସଞ୍ଚାର କଲେ। ତ୍ରିଭଙ୍ଗ ଛନ୍ଦରେ ଉଭା ହୋଇ ମୁରଲୀଧାରୀ ଶ୍ରୀକୃଷ୍ଣ ପ୍ରାଣସ୍ପର୍ଶୀ ସ୍ୱରରେ ଗୋପାଙ୍ଗନାମାନଙ୍କର ନାମ ଧରି ଆହ୍ୱାନ କଲେ। ଶାରଦୀୟ ରଜନୀ, ଆକାଶରେ ନିର୍ମଳ ଚନ୍ଦ୍ର, ନାନା ପୁଷ୍ପର ସୁଗନ୍ଧରେ ପରିମଳ ପବନ ପ୍ରବାହିତ ହେଉଅଛି। ଯମୁନା ପୁଲିନରେ କଦମ୍ବ ବୃକ୍ଷ ତଳେ ଥାଇ ମାୟାଧର ଶ୍ରୀକୃଷ୍ଣ ମାୟା ବିସ୍ତାର କରିବାକୁ ଲାଗିଲେ। କୃଷ୍ଣଙ୍କୁ କାନ୍ତ ରୂପେ ପାଇବା ପାଇଁ ଗୋପବଧୂମାନେ କାଳିନ୍ଦୀ ନଦୀ ତଟରେ ଶଙ୍କର ଗୌରୀଙ୍କୁ ପୂଜା କରିଥିଲେ। ଶ୍ରୀକୃଷ୍ଣ ତାହା ଜାଣି ସେମାନଙ୍କ ବସ୍ତ୍ର ହରଣ କରିଥିଲେ ଓ ଗୋପବଧୂମାନଙ୍କର କାମନା ପୂର୍ଣ୍ଣ କରିବେ ବୋଲି ବଂଶୀ ସ୍ପର୍ଶ କରି ପ୍ରତିଜ୍ଞା କରିଥିଲେ। ବଂଶୀ ସ୍ୱନ ଶୁଣି ଶ୍ରୀକୃଷ୍ଣଙ୍କର ବେଣୁ ଛୁଇଁ ପ୍ରତିଜ୍ଞା କରିବା କଥା ସମ୍ପ୍ରତି ଗୋପବଧୂମାନଙ୍କର ସ୍ମରଣ ହେଲା ଏବଂ ଏବେ ସେମାନଙ୍କର କାମନା ପୂର୍ଣ୍ଣ ହେବ ଭାବି ବିହ୍ୱଳ ଅବସ୍ଥାରେ ସେମାନେ ବଣକୁ ଧାଇଁଲେ। ଗୋପୀମାନଙ୍କର ପତି, ପୁତ୍ର, ପରିବାର ବାଧା ଦେଲେ କିନ୍ତୁ ତାହା ଲଙ୍ଘନ କରି ସେମାନେ ବନଗମନ। ରୁଗ୍ଣ କ୍ଷୀଣାଙ୍ଗୀ ଗୋପୀ ଏହି ଗହଳ ଚହଳ ମଧ୍ୟରେ ଯାଇ ନ ପାରିବାରୁ ତାର ସ୍ୱାମୀ ତାକୁ ଦୃଢ଼ ଭାବରେ ବନ୍ଧନ କରି ଅନେକ ମାଡ଼ ଦେଲା। କଷ୍ଟ ସହ୍ୟ କରି ନ ପାରି ଉକ୍ତ ଗୋପୀ ମୃତ୍ୟୁର ଶିକାର ହେଲା ଏବଂ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଲୀନ ହେଲା। ଅନ୍ୟାନ୍ୟ ଗୋପୀମାନେ ଅରଣ୍ୟରେ ଯାଇ ଶ୍ରୀକୃଷ୍ଣଙ୍କୁ ଭେଟିଲେ। ଗୋପୀମାନଙ୍କୁ ଦେଖି ସେ ପ୍ରଶ୍ନ କଲେ, ଏ ଅନ୍ଧକାରାଚ୍ଛନ୍ନ ରାତିରେ ତୁମେମାନେ କାହିଁକି ଆସିଲ? ପିତାମାତାଙ୍କର ସମସ୍ତ କୁଶଳ ତ? ବ୍ରଜକୁ କୌଣସି ବିପଦ ପଡ଼ିଲା କି? ମୁରଲୀ ନାଦ ଶୁଣି ଯଦି ଚାଲି ଆସିଛ, ମୋତେ ଦେଖିଲ, ଏବେ ପ୍ରତ୍ୟାବର୍ତ୍ତନ କର। ତୁମ୍ଭମାନଙ୍କର ମାତା, ପିତା, ପୁତ୍ର ପ୍ରଭୃତି ତୁମ୍ଭମାନଙ୍କୁ ଖୋଜୁଛନ୍ତି, ନ ପାଇ କ୍ରୁଦ୍ଧ ହେବେ। ତୁମମାନଙ୍କର ଜାତି ନଷ୍ଟ ହେବ। ବନ୍ଧୁବାନ୍ଧବ ତୁମମାନଙ୍କ ଗୃହରେ ଅନ୍ନ ଜଳ ସ୍ପର୍ଶ କରିବେ ନାହିଁ। ଯଦି ଅଜ୍ଞତାବଶତଃ ଆସିଥାଅ, ବନାନୀର ସୌନ୍ଦର୍ଯ୍ୟ ତ ଦେଖିଲ।
ମୋର ରୂପ ମଧ୍ୟ ଦେଖିଲ, ଆଉ ବିଳମ୍ବ ନ କରି ଶୀଘ୍ର ଘରକୁ ବାହୁଡ଼ି ଯାଅ। ସ୍ୱାମୀମାନଙ୍କର ସେବା କର, ଶିଶୁ ସନ୍ତାନମାନଙ୍କୁ ସ୍ତନ୍ୟଦାନ କରାଅ। ତୁମ୍ଭମାନଙ୍କର କର୍ତ୍ତବ୍ୟ ହେଉଛି ସ୍ୱାମୀ, ସନ୍ତାନ ଓ ସ୍ୱାମୀମାନଙ୍କର ସମସ୍ତ ଇଷ୍ଟ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା କରିବା। ପୂର୍ବାର୍ଜିତ କର୍ମ ହେତୁ ସ୍ତ୍ରୀର ସ୍ୱାମୀ ଲାଭ ହୋଇଥାଏ। ସ୍ୱାମୀ ଯଦି ଅସୁନ୍ଦର, ଦୁଃଖୀ, ଦରିଦ୍ର କିମ୍ବା ବ୍ୟାଧିଗ୍ରସ୍ତ ହୋଇଥାଏ, ତଥାପି ତାଙ୍କ ପାଦରେ ମନୋନିବେଶ କରି ସେବା କରିବ। କାରଣ ସ୍ତ୍ରୀ ପକ୍ଷରେ ସ୍ୱାମୀ ହେଉଛନ୍ତି ଭଗବାନ। ଯେଉଁ ରମଣୀମାନେ ପରପୁରୁଷ ସଙ୍ଗ ସୁଖରେ ମନୋନିବେଶ କରନ୍ତି, ସେମାନଙ୍କୁ ନର୍କ ଭୋଗିବାକୁ ପଡ଼େ। ଉଭୟ ଲୋକରେ ସେମାନେ ନିନ୍ଦିତ ହୁଅନ୍ତି ଓ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହୁଅନ୍ତି। ଶ୍ରୀକୃଷ୍ଣ କହିଲେ ଯେ ଯେଉଁମାନେ ଦୂରରେ ଥାଇ ମୋତେ ଚିନ୍ତା କରନ୍ତି, ସେମାନଙ୍କର ଭ୍ରମ ଦୂର ହେଉ ଓ ସେମାନେ ମୁକ୍ତି ଲାଭ କରନ୍ତି। ଯେଉଁମାନେ ମୋର ନିକଟରେ ରହନ୍ତି, ସେମାନେ ମୋତେ ଭଜନ୍ତି ନାହିଁ। ଗୋପୀମାନେ ଶ୍ରୀକୃଷ୍ଣଙ୍କର ଉପଦେଶ ବାକ୍ୟ ଶୁଣି ମୁଣ୍ଡରେ ବଜ୍ର ପଡ଼ି ଯେପରି ଦୁଃଖ ଅନୁଭବ କଲେ। ଗୋପବଧୂମାନଙ୍କର ନୟନରେ ଅଶ୍ରୁ, ଚିନ୍ତାଗ୍ରସ୍ତ ମନରେ ବିକଳ ଭାବନାର ବନ୍ୟା। ଦୁଃଖ ସାଗରରେ ନିମଜ୍ଜନା ଗୋପୀମାନେ ମୃତବତ୍ ପ୍ରତୀୟମାନ ହେଲେ। ଶ୍ରୀକୃଷ୍ଣଙ୍କର ପାଦତଳେ ପଡ଼ି ଶୋକ ଗଦ୍ଗଦ୍ ହୋଇ ଗୋପୀମାନେ ଗୋପୀନାଥଙ୍କୁ କହୁଛନ୍ତି, ତୁମରି ପାଇଁ ପତି, ପୁତ୍ର, ଘର ସଂସାର ଛାଡ଼ି ଆମ୍ଭେ ଆସିଲୁ, କିନ୍ତୁ କେହି କୂଳକୁ ହେଲୁ ନାହିଁ। ସ୍ୱାମୀ ପାଦସେବା ସମ୍ପର୍କରେ ତୁମେ ଯେଉଁ ସବୁ କଥା କହିଲ, ତାହା ଆମ୍ଭମାନଙ୍କର ଉଚିତ ଧର୍ମ। କିନ୍ତୁ ତୁମେ ଯେ ସକଳ ପ୍ରାଣୀଙ୍କର ପ୍ରାଣର ପ୍ରଭୁ, ତୁମେ ଯଶୋଦାନନ୍ଦନ ନୁହଁ, ତୁମେ ହେଉଛ ଅନାଦି ପ୍ରଭୁ ନିରଞ୍ଜନ। ଯମୁନା ପୁଲିନରେ ବ୍ରତଚରଣ କରି ଆମ୍ଭେମାନେ ଯାହା ପ୍ରାର୍ଥନା କରିଥିଲୁ, ହେ ପ୍ରଭୁ, ତୁମେ କ'ଣ ତାହା ଜାଣ ନାହିଁ? ଆମ୍ଭମାନଙ୍କର ବସ୍ତ୍ର ହରଣ କରି ବେଣୁ ଛୁଇଁ ଶପଥ କରି ତୁମେ ପରା କହିଥିଲ, ବୃନ୍ଦାବନକୁ ନେଇ ଆମ୍ଭମାନଙ୍କର ଆଶା ପୂର୍ଣ୍ଣ କରିବ। ଆମ୍ଭ ପ୍ରତି ଯଦି ଦୟା ନାହିଁ, ବଂଶୀ ସ୍ୱନ ଶୁଣାଇ ଆହ୍ୱାନ କଲ କାହିଁକି? କାମନଳରେ ଆମ୍ଭମାନଙ୍କର ହୃଦୟ ପୋଡ଼ି ଯାଉଅଛି। ତୁମ ଅଧରର ଅମୃତ ଜଳ ବର୍ଷଣ କରି ସେହି କାମାଗ୍ନିକୁ ନିର୍ବାପିତ କର। ଅଭିମାନିନୀ ଗୋପବଧୂମାନେ କହୁଛନ୍ତି, ତୁମେ ପୂତନାର ପ୍ରାଣନାଶ କରିଛ, ଆମ୍ଭମାନଙ୍କୁ ରକ୍ଷା କରିବ କିପରି? ତୁମକୁ ନ ପାଇଲେ ସକଳ ଗୋପବଧୂଙ୍କର ପ୍ରାଣହାନି ଘଟିବ। ମୁନିମାନେ ତୁମର ଯେଉଁ ପାଦକୁ ସର୍ବଦା ଧ୍ୟାନ କରୁଥାନ୍ତି, ସେହି ପାଦରେ ଆମ୍ଭେମାନେ ଶରଣ ପଶୁଛୁ, ଆମର ପ୍ରାଣ ରକ୍ଷା କର। ଗୋପୀମାନଙ୍କର କରୁଣ ସଂଳାପ ଶୁଣି ଦୟାମୟ ଦୟା ପ୍ରଦର୍ଶନ କଲେ। ବାହୁ ପ୍ରସାରିତ କରି ଆସ ବୋଲି ଗୋପୀମାନଙ୍କୁ ସେ ଆହ୍ୱାନ କଲେ। ଗୋପୀମାନଙ୍କର ପିଣ୍ଡରେ ଯେପରି ପ୍ରାଣର ସଞ୍ଚାର ହେଲା। ଆନନ୍ଦ ମନରେ ଶ୍ରୀକୃଷ୍ଣଙ୍କୁ ବେଷ୍ଟନ କରି ଗୋପୀମାନେ ପୁଲକିତ ହେଲେ। ବନଫୁଲ ସଂଗ୍ରହ କରି ବନମାଳୀକୁ ତାହାର ମାଲା ପିନ୍ଧାଇ ବର ରୂପେ ବରଣ କଲେ। ଯମୁନା ପୁଲିନରେ ଗୋଟିଏ ବାଲିକୁଦରେ ଯୋଗେଶ୍ୱର କୃଷ୍ଣ ମାୟାବଳରେ 16 ସହସ୍ର ରୂପ ପରିଗ୍ରହଣ କରି ଗୋପର ରମଣୀମାନଙ୍କ ସହିତ ରମଣ କରିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କର ରମଣ ରସ ପାଇ ଗୋପୀମାନଙ୍କ ମନରେ ଗର୍ବ ଭାବର ଉଦୟ ହେଲା। ନିଜ ନିଜକୁ ଭାଗ୍ୟବତୀ ମନେକରି ଏହି ଜଗତ ମଧ୍ୟରେ ନିଜ ନିଜକୁ ଗୋପୀମାନେ ସର୍ବଶ୍ରେଷ୍ଠ ବୋଲି ବିବେଚନା କଲେ। ଗୋପୀମାନଙ୍କର ପରି କୃଷ୍ଣଭକ୍ତ ଦେବତାମାନେ ମଧ୍ୟ ହୋଇପାରିନାହାନ୍ତି ଭାବି ସେମାନେ ଗର୍ବିତା ହେଲେ। ଗୋପୀମାନଙ୍କ ମନର ଭାବ ଅବଗତ ହୋଇ ଶ୍ରୀକୃଷ୍ଣ ମାୟାବଳରେ ସମ୍ମୁଖବର୍ତ୍ତିନୀ ଗୋପବଧୂ ବୃନ୍ଦାବତୀକୁ ସାଙ୍ଗରେ ଧରି ଅନ୍ତର୍ହିତ ହୋଇଗଲେ। ଘଡ଼ିକ ମଧ୍ୟରେ ଶ୍ରୀକୃଷ୍ଣ ନାହାନ୍ତି ବୋଲି ଗୋପ ଯୁବତୀମାନେ ଜାଣିପାରି ଭୟରେ କାତର ହୋଇ ଚତୁର୍ଦିଗ ନିରୀକ୍ଷଣ କରି କମ୍ପିବାକୁ ଲାଗିଲେ। ଅର୍ଦ୍ଧଯାମ ଶ୍ରୀକୃଷ୍ଣଙ୍କ ମାୟାବଳରେ ସ୍ୱଚ୍ଛ ଶାରଦୀୟ ଆକାଶର ନିର୍ମଳ ଚନ୍ଦ୍ରକୁ ମେଘ ଆଚ୍ଛାଦନ କରିଗଲା। ଯମୁନା ପୁଲିନରେ ଗୋପାଙ୍ଗନାମାନେ ଘନ ଅନ୍ଧକାର ମଧ୍ୟରେ ବ୍ୟସ୍ତ ବିକଳ ହେବାକୁ ଲାଗିଲେ। ଶିଶୁ ପରି ଉଚ୍ଚ କଣ୍ଠରେ ସେମାନେ କ୍ରନ୍ଦନ କରିବାକୁ ଲାଗିଲେ। ତତ୍ପରେ ମୋହାଚ୍ଛନ୍ନ ଓ ଶୋକାର୍ତ୍ତ ଅବସ୍ଥାରେ ଶ୍ରୀକୃଷ୍ଣଙ୍କୁ ଆହ୍ୱାନ କରିବାକୁ ଲାଗିଲେ। ବନରୁ ବନାନ୍ତର ଶ୍ରୀକୃଷ୍ଣ ଅନ୍ୱେଷଣରେ ଗୋପୀମାନେ ଚାଲିଛନ୍ତି। ପଥ ପାର୍ଶ୍ୱରେ ବୃକ୍ଷଲତା, ଫୁଲଫଳ ଯାହାକୁ ଦେଖୁଛନ୍ତି, ବିକଳ କଣ୍ଠରେ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କ କଥା। ଗୋପବଧୂଗଣ ସମ୍ପ୍ରତି ପାଗଳିନୀ ପ୍ରାୟ। ସେମାନେ ନିଜକୁ ଆଉ ଗୋପବଧୂ ବୋଲି ବିଚାରୁ ନାହାନ୍ତି। ଶ୍ରୀକୃଷ୍ଣ ଓ ସେମାନଙ୍କ ମଧ୍ୟରେ ଯାହା କିଛି ଭେଦଭାବ ଥିଲା, ଏହି ବିରହାବସ୍ଥାରେ ତାହା ଦୂର ହୋଇଯାଇଛି। ନିଜକୁ କୃଷ୍ଣ ମନେକରି ଉନ୍ମାଦିନୀ ଗୋପବଧୂବୃନ୍ଦ ନାନା ଉନ୍ମାଦ କ୍ରୀଡ଼ା ପ୍ରଦର୍ଶନ କରିବାକୁ ଲାଗିଲେ। ପୂତନା ଭୂମିକାରେ ଅବତୀର୍ଣ୍ଣ ଏକ ଗୋପବଧୂକୁ କୃଷ୍ଣ ଭୂମିକାରେ ଗ୍ରହଣ କରିବାରେ ଅନ୍ୟ ଗୋପୀ
ନିହତ କରିବାର ଅଭିନୟ ପ୍ରଦର୍ଶନ କରିଛି। ଗୋପୀମାନେ ଶକଟା, ତୃଣାବର୍ତ୍ତ, ବସ୍ତାସୁର, ବକାସୁର ପ୍ରଭୃତି ନିହତ ହେବାର ଅଭିନୟ ପ୍ରଦର୍ଶନ କରି ଚାଲିଛନ୍ତି। ଏହିପରି ଏକ ଉନ୍ମାଦ ଅବସ୍ଥାରେ ବନରୁ ବନାନ୍ତର ଘୋର ଅନ୍ଧକାର ପଥ ପରିକ୍ରମ କରୁ କରୁ ଏକ ଗୋପବଧୂ ଗୋଟିଏ ବାଲିକୁଦ ଉପରେ ଧ୍ୱଜ, ଅଙ୍କୁଶ, ପଦ୍ମ ପ୍ରଭୃତିର ଚିହ୍ନ ଲକ୍ଷ୍ୟ କଲା। ତାହା ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ବୋଲି ସମସ୍ତେ ଜାଣିପାରିଲେ। ଆଉ କିଛି ଦୂର ଅଗ୍ରସର ହେଲା ପରେ ଆଉ ଏକ ପାଦଚିହ୍ନ ମଧ୍ୟ ସେମାନଙ୍କର ଦୃଷ୍ଟି ପଥାରୂଢ଼ ହେଲା। ବାଲିରେ ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ଗଭୀରକୁ ପ୍ରବେଶ କରିଥିବାର ଲକ୍ଷ୍ୟ କରି ଗୋପୀମାନେ ବୁଝିପାରିଲେ ଯେ ଶ୍ରୀକୃଷ୍ଣ ଏକ ରମଣୀକୁ କାନ୍ଧରେ ବସାଇ ଏହି ପଥରେ ଚାଲି ଯାଉଛନ୍ତି। ଶ୍ରୀକୃଷ୍ଣଙ୍କ ସହିତ ଅନ୍ତର୍ହିତ ହୋଇଯାଇଥିବା ବୃନ୍ଦାବତୀ ତାଙ୍କର ଏକାନ୍ତ ଅନୁରାଗିଣୀ ବୋଲି ମନରେ ଗର୍ବ ପ୍ରକାଶ କଲା। ବୃନ୍ଦାବତୀର ମନୋଭାବ ଅବଗତ ହୋଇ ଶ୍ରୀକୃଷ୍ଣ ମାୟା ବିସ୍ତାର କଲେ। ବୃନ୍ଦାବତୀ କହିଲା ଯେ ମୁଁ ଆଉ ଅଗ୍ରସର ହେବାକୁ ଅକ୍ଷମ। ମୋଠାରେ ଯଦି ତୁମର ମନ ଅଛି କାନ୍ଧରେ ବସାଇ ନେଇ ଚାଲ। ଶ୍ରୀକୃଷ୍ଣ ହସ ହସ ମୁଖରେ ବୃନ୍ଦାବତୀକୁ କାନ୍ଧରେ ବସାଇବା ପାଇଁ ଆହ୍ୱାନ କଲେ। ବୃନ୍ଦାବତୀ ଶ୍ରୀକୃଷ୍ଣଙ୍କ କାନ୍ଧରେ ବସି କିଛି ଦୂର ଯିବା ପରେ ତାକୁ କାନ୍ଧରୁ ଫିଙ୍ଗି ଦେଇ ଶ୍ରୀକୃଷ୍ଣ ଅନ୍ତର୍ହିତ ହୋଇଗଲେ। ମୁହଁମାଡ଼ି ବୃନ୍ଦାବତୀ କଚାଡ଼ି ପଡ଼ିଲା। ଅଧରରୁ ରକ୍ତସ୍ରାବ ହେଉଛି। କିଛି ସମୟ ସଂଜ୍ଞାହୀନ ହୋଇ ରହିବା ପରେ ଯେତେବେଳେ ଚେତନା ଫେରାଇ ଶ୍ରୀକୃଷ୍ଣଙ୍କୁ ଖୋଜି ବୃନ୍ଦାବତୀ ବିକଳରେ କ୍ରନ୍ଦନ କରିବାକୁ ଲାଗିଲା, ନେପଥ୍ୟରେ ଥାଇ ବୃନ୍ଦାବତୀର କରୁଣ କ୍ରନ୍ଦନ ଧ୍ୱନି ଶୁଣି ତାହା ସହିତ ଗୋପୀମାନେ ଯାଇ ମିଳିତ ହେଲେ। ବୃନ୍ଦାବତୀ ସମେତ ସମସ୍ତ ଗୋପାଙ୍ଗନା ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ଖୋଜିବା ପାଇଁ ବିକଳ ମନରେ ଗହନ ବନ ମଧ୍ୟରେ ପ୍ରବେଶ କଲେ। କିନ୍ତୁ ଘୋର ଅନ୍ଧକାର ମଧ୍ୟରେ ପଥ ଖୋଜି ନ ପାଇବାରୁ ଭୟତ୍ରସ୍ତ ହୋଇ ସେମାନେ କାଳିନ୍ଦୀ କୂଳକୁ ଫେରି ଆସିଲେ। ଶ୍ରୀକୃଷ୍ଣଙ୍କ ଚରଣରେ ମନୋନିବେଶ କରି ଗୋପୀମାନେ ବାଲିକୁଦ ଉପରେ ବସି କ୍ରନ୍ଦନ କରୁଛନ୍ତି। ଶ୍ରୀକୃଷ୍ଣଙ୍କର ସମସ୍ତ ସଦ୍ଗୁଣ ମଧ୍ୟ ସ୍ମରଣ କରୁଛନ୍ତି। କୃଷ୍ଣଙ୍କର ବ୍ରଜଭୂମିରେ ଆବିର୍ଭାବ ହେବା ସମୟରୁ ଗୋପୀମାନଙ୍କର ଗୃହ ଧନଧାନ୍ୟରେ ପୂର୍ଣ୍ଣ ହୋଇଅଛି। ଲକ୍ଷ୍ମୀ ସେଠାରେ ଯେପରି ସ୍ଥାବର ହୋଇଛନ୍ତି। ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କୁ ନିଜର ଜୀବନ ପରି ଅତି ପ୍ରିୟ ମନେ କରିଛନ୍ତି। ଉଚ୍ଚକଣ୍ଠରେ କ୍ରନ୍ଦନରତା ଗୋପୀମାନେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ସେମାନଙ୍କ ଅନ୍ୟ ଗତି ନାହିଁ ବୋଲି କହୁଛନ୍ତି। ଗୋପୀମାନେ ବିରହରେ ବିଦଗ୍ଧ ହୋଇ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସଘାତକତା ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। କହୁଛନ୍ତି, ହେ ମୟୂର ପୁଚ୍ଛଧାରୀ ନବୀନ ନଟବର ନାଗର, ତୁମର କୋମଳ ଚରଣକୁ କଷ୍ଟ ହେବ ବୋଲି ଆମ୍ଭମାନଙ୍କର କର୍କଶ କଠିନ ବକ୍ଷୟରେ ତାହା କେବେ ଚାପି ଧରିନାହୁଁ। ତୁମର ସେହି କୋମଳ ପାଦ ଏ ଅନ୍ଧକାରପୂର୍ଣ୍ଣ ରଜନୀର କଣ୍ଟକିତ ପଥରେ ଆହା କେତେ କ୍ଷତ ବିକ୍ଷତ ହେଉନଥିବ। ତୁମରି ପାଇଁ, କେବଳ ତୁମରି ପାଇଁ ଆମ୍ଭମାନଙ୍କର ମନ ବିଷାଦ ବେଦନାରେ ପୂର୍ଣ୍ଣ ହୋଇ ଉଠୁଛି। ଏହିପରି ବିକଳ ନିବେଦନ କରି ଭୟତ୍ରସ୍ତ ମନରେ ସକଳ ଗୋପବଧୂ ବାଲିକୁଦ ଉପରେ ବସି କ୍ରନ୍ଦନ କରୁଛନ୍ତି। ନେପଥ୍ୟରେ ଥାଇ ଶ୍ରୀକୃଷ୍ଣ ଗୋପୀମାନଙ୍କ ବିକଳ କ୍ରନ୍ଦନ ଧ୍ୱନି ଶୁଣି ସନ୍ତୁଷ୍ଟ ହେଲେ। ତାପରେ ହଠାତ୍ ଗୋପବଧୂମାନଙ୍କ ଗହଣରେ ଆସି ଉପସ୍ଥିତ ହୋଇଗଲେ। ବାହୁ ପ୍ରସାରିତ କରି ଆସ ଆସ ବୋଲି ଶ୍ରୀକୃଷ୍ଣ ଯେତେବେଳେ ଆହ୍ୱାନ କଲେ, ଏକାବେଳକେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ବେଢ଼ି ଆଦର ଆଲିଙ୍ଗନ ପ୍ରଭୃତି କରିବାକୁ ଲାଗିଲେ। ତାପରେ ଭକ୍ତିଭାବ ସମ୍ପର୍କରେ ଗୋପୀମାନେ ପ୍ରଶ୍ନ କରିଛନ୍ତି। ଶ୍ରୀକୃଷ୍ଣ ତାହାର ଉତ୍ତର ଦେବା ସଙ୍ଗେ ସଙ୍ଗେ ଗୋପୀମାନଙ୍କ ମନର ଭାବର ମହତ୍ତ୍ୱ ସମ୍ପର୍କରେ କହୁଛନ୍ତି। ଭାବ ନଥିଲେ ଭକ୍ତି ନାହିଁ। ଜନକ ଜନନୀ ଭାବ କିପରି ତାହାର ସୂଚନା ମଧ୍ୟ ଦେଇଛନ୍ତି। କୃଷ୍ଣଙ୍କର କଥା ଶୁଣି ଗୋପୀମାନଙ୍କର ଦୁଃଖ ଦୂର ହେଲା। ତାପରେ ଯମୁନା କୂଳରେ ଯେଉଁ ବାଲିକୁଦ ଉପରେ ସମସ୍ତେ ବସିଥିଲେ, ଶ୍ରୀକୃଷ୍ଣ ସେଠାରେ କେଲିରସ ଆରମ୍ଭ କଲେ। ମାୟା ବଳରେ ଶ୍ରୀକୃଷ୍ଣ 16 ସହସ୍ର ରୂପ ଧାରଣ କଲେ। ଯମୁନା ପୁଲିନରେ ଚନ୍ଦ୍ରାର୍କିତ ରଜନୀର ଏହି ଗୋପୀକୃଷ୍ଣ ମିଳନର ଦୃଶ୍ୟ ଦେଖି ସ୍ୱର୍ଗର ଦେବତାମାନେ ଦୁନ୍ଦୁଭି ବାଦନ କଲେ, ପୁଷ୍ପବୃଷ୍ଟି କଲେ। ତାପରେ ଗୋପବଧୂମାନେ ନୃତ୍ୟ କରୁଛନ୍ତି, ଶ୍ରୀକୃଷ୍ଣ ଗାଉଛନ୍ତି ଗୀତ। ଗୋପୀମାନେ ମଧ୍ୟ ଗୀତ ଗାଇବାକୁ ଆରମ୍ଭ କଲେ। ଜଣେ ଗୋପୀ ଶ୍ରୀକୃଷ୍ଣଙ୍କ ସହିତ ଶାସ୍ତ୍ରୀୟ ରୀତିରେ ସଙ୍ଗୀତର ଆଲାପ କଲା। ଆଉ ଏକ ଗୋପୀ ଶାସ୍ତ୍ରୀୟ ରାଗରାଗିଣୀରେ ସଙ୍ଗୀତ ଗାନ କରି ଶ୍ରୀକୃଷ୍ଣଙ୍କର ପ୍ରଶଂସା ଭାଜନ ହେଲା। ବର୍ତ୍ତମାନ ଶ୍ରୀକୃଷ୍ଣ ନୃତ୍ୟ ମଧ୍ୟ ଆରମ୍ଭ କରି ଦେଇଛନ୍ତି। ନୃତ୍ୟ ଗୀତ ହେତୁ ଗୋପୀମାନଙ୍କର ଯେଉଁ ଶ୍ରମଜନିତ ସ୍ୱେଦ ଶ୍ରୀକୃଷ୍ଣ ତାହା ପୋଛି ଦେଇଛନ୍ତି। ଦୀର୍ଘ ସମୟର ନୃତ୍ୟ ଗୀତ ପରେ ଶ୍ରୀକୃଷ୍ଣ ପ୍ରଥମେ କାଳିନ୍ଦୀ ଜଳରେ ପ୍ରବେଶ କଲେ।
ଗୋପୀମାନେ ମଧ୍ୟ ଜଳକ୍ରୀଡ଼ା ଉଦ୍ଦେଶ୍ୟରେ ଯମୁନାରେ ପ୍ରବେଶ କରି ଶ୍ରୀକୃଷ୍ଣଙ୍କୁ ପାଣି ଛାଟିବାକୁ ଲାଗିଲେ। ଗୋପୀମାନଙ୍କ ଜଳକ୍ରୀଡ଼ା ବର୍ଣ୍ଣନା ଶ୍ରୋତା ମୁମୁକ୍ଷୁ ପରୀକ୍ଷିତ ଶୁଣୁ ଶୁଣୁ ସୁକୁମୁନିଙ୍କୁ ପ୍ରଶ୍ନ କଲେ, ଯା ନାମେ ମୁକତି ପସରା ସେ କିମ୍ପା କଲେ ପରଦାରା। ସୁକୁମୁନି ଉତ୍ତର ଦେଇଛନ୍ତି, ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ଯେ ବୁଦ୍ଧିମନ୍ତ ସାଧୁଧୀର ସେ ନ କରିବ ଏ ବ୍ୟବହାର। କାରଣ ସମୁଦ୍ର ମନ୍ଥନରୁ ଜାତ ହୋଇଥିବା ବିଷ କେବଳ ଶିବ ପାନ କରିପାରନ୍ତି, ଅନ୍ୟ କାହାର ପକ୍ଷରେ ତାହା ସମ୍ଭବ ନୁହେଁ। ତେଣୁକରି ସୁକୁମୁନି କହୁଛନ୍ତି, ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ, ଯେଣୁ ଏ ତେଜେ ବଳବନ୍ତ। ପୂର୍ବକାଶରେ ସିନ୍ଦୁର ଫାଟିଲା, ଗୋପୀମାନେ ନିଜ ନିଜର ଗୃହକୁ ବାହୁଡ଼ି ଗଲେ। ପାଷାଣ ଥିଲା ପ୍ରାୟ ମଣି, ଗୋପାଲି ଦେଖନ୍ତି ତରୁଣୀ। ଗୋପେ ଗୋବିନ୍ଦ ମାୟା ମୋହି, କୁଲେ ନ କଲେ ତାଙ୍କୁ ଚାହିଁ। ଶ୍ରୀକୃଷ୍ଣ ମାୟା ବଳରେ ଗୋପାଳମାନଙ୍କଠାରୁ କୌଣସି କ୍ରୋଧ, ବିରକ୍ତ କିମ୍ବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଲା ନାହିଁ। ଏହା ହିଁ ଓଡ଼ିଆ ରାସ ପଞ୍ଚାଧ୍ୟାୟୀର କଥାବସ୍ତୁ। ଗ୍ରନ୍ଥର ମୁଖ୍ୟ ବିଷୟ ହେଉଛି ଜଗନ୍ନାଥ ଦାସ ବୃନ୍ଦାବତୀ ଚରିତ୍ରର ସୃଷ୍ଟି କରିଛନ୍ତି। ବ୍ୟାସଦେବ ତାଙ୍କର ରାସଲୀଳା ପ୍ରସଙ୍ଗରେ କୌଣସି ଗୋପବଧୂର ନାମୋଲ୍ଲେଖ କରିନଥିବା ସ୍ଥଳେ ଏହା ହେଉଛି ତାଙ୍କର ଅଭିନବ ପ୍ରୟାସ। ବ୍ରହ୍ମପୁରାଣ, ବିଷ୍ଣୁ ପୁରାଣ ଏବଂ ପଦ୍ମପୁରାଣରେ ରାସର ବର୍ଣ୍ଣନା ରହିଛି। ହରିବଂଶର ବିଷ୍ଣୁ ପର୍ବର 20 ଅଧ୍ୟାୟରେ ମଧ୍ୟ ରାସକୁ ହଲ୍ଲୀଶକ ଭାବରେ ବର୍ଣ୍ଣନା କରାଯାଇଛି। ମଣ୍ଡଳଚାରିଣୀ ଅନେକ ନର୍ତ୍ତକୀଙ୍କ ସହିତ ଏକମାତ୍ର ନଟର ଯେଉଁ ନୃତ୍ୟ ତାକୁ ହଲ୍ଲୀଶକ କୁହାଯାଏ। ହଲ୍ଲୀଶକ ନୃତ୍ୟ ଯଦି ନାନା ପ୍ରକାର ତାଳବନ୍ଧ ଓ ଗତିଭେଦରେ ସମ୍ପାଦିତ ହୋଇଥାଏ, ତେବେ ତାହାକୁ ରାସ କୁହାଯାଏ। ଭାଗବତ ହେଉଛି ଏକ ମହାପୁରାଣ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ମୁଁ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କେତୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି, ଯାହାକି SSB ପରୀକ୍ଷାରେ ଉପଯୋଗୀ ହେବ।